ମୁଁ 2:20 ଜଷ୍ଟ ଉଠିଲା ବେଳକୁ ମୋ ଘର ପୁରା ନିଆଁ ମୋତେ ବାସ୍ନା ହେଲା। ଉଠିଲା ବେଳକୁ ନିଆଁ ପୁରା ଭସ ଭସ ହେଇକି ଜଳୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦମକଳ ଅଫିସକୁ ଫୋନ୍ କଲି। ସେମାନେ ଆସିଲା ବେଳକୁ ମୋର ଘରେ ଯେତେ ଧାନ ଚାଉଳ ଆସବାବପତ୍ର ଯେତେ ସବୁ ଜିନିଷପତ୍ର ସବୁ ଥିଲା ସବୁ ସେତେବେଳକୁ ପୋଡ଼ିଗଲାଣି। ସେମାନେ ଆସିକି ଖାଲି ନିଆଁକୁ ଶାନ୍ତ କରିବା କଥା, ତା ଛଡ଼ା ଆଉ କିଛି ଉପାୟ ହିଁ ତାଙ୍କ ପାଖରେ ବି ନଥିଲା। ମୋ ଘର ସମ୍ପୂର୍ଣ୍ଣ ଭାବରେ ମୁଁ କିଛି ଜାଣିପାରୁନି। ମୁଁ ଜଷ୍ଟ ବାହାରକୁ ବାହାରିଲା ବେଳକୁ ମୋତେ ସ୍ମେଲ୍ ହେଲା, ଉପରକୁ ଉଠିଲା ବେଳକୁ ମୋ ଘରେ ନିଆଁ ଧସ ଧସ ହେଇକି ଜଳୁଛି ଖାଲି। ମୁଁ ସମସ୍ତଙ୍କୁ ଯାଇକି ଡାକିଲି, ଘରେ ଟୁପାଏ ପାଣି ନାହିଁ, ଘରେ ପାଖରେ ବାଲ୍ଟିଏ ପାଣି ନାହିଁ, ଆଉ ଉପାୟ ବି କାହାର କିଛି ନଥିଲା, ଖାଲି ଦଶଖଣା ହେଇକି ରହିଲେ ସମସ୍ତେ।